ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ପରଭାଷାରେ ପ୍ରାର୍ଥନା କଲେ କ'ଣ ହୁଏ। ଯେତେବେଳେ ଆମେ ସ୍ୱର୍ଗୀୟ ଭାଷାରେ ଆମେ ପ୍ରାର୍ଥନା କରୁ, ସେତେବେଳେ ସମସ୍ତ ବିଷୟ ପରିବର୍ତ୍ତନ ହୋଇଯାଏ। ପ୍ରତ୍ୟେକ ବିଷୟ ଯେଉଁଟାକି ଆମେ ଭାବି ନଥାଉ, ସେ ପ୍ରକାର କାର୍ଯ୍ୟ ହେଇଥାଏ। ମହାନ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଲାଇଫ୍ରେ ହେଇଥାଏ। ଆମେ ଦୁଃଖରେ ଥିଲାବେଳେ, ଆମେ ଅଭାବରେ ଥିଲାବେଳେ, ଆମେ ଯୁଆଡ଼େ ଯାଉଛୁ ବି ଏକଲା ଥିଲାବେଳେ, ଆମେ ଯେତେବେଳେ ସ୍ୱର୍ଗୀୟ ଭାଷାରେ ଆମେ ପ୍ରାର୍ଥନା କରିଥାଉ, ସ୍ୱର୍ଗୀୟ ଭାଷାରେ ଯେତେବେଳେ ଆମେ କଥା ହେଇଥାଉ, ପ୍ରତ୍ୟେକ ବିଷୟ ଚେଞ୍ଜ ହେଇଥାଏ। କାରଣ ବାକ୍ୟରେ ଲେଖା ହେଲା, ସ୍ୱର୍ଗ ଭାଷାରେ ଆମେ କଥା କହିଥାଉ ଯେତେବେଳେ ଆମେ ନିଜର ଉନ୍ନତି କରିଥାଉ। ସେଥିପାଇଁ ବୋଲି ଆମେ ପ୍ରତ୍ୟେକ କ୍ଷେତ୍ରରେ, ଆମେ ଯୁଆଡ଼େ ବି ଯାଉଛୁ, ଯାହା ବି ହେଉଛୁ, ଆମେ ସର୍ବଦା ସ୍ୱର୍ଗୀୟ ଭାଷାରେ ପ୍ରାର୍ଥନା କରିବା ନିତ୍ୟାନ୍ତ ଆବଶ୍ୟକ ଅଛି। ତାହେଲେ ଆମେ ନିଜର ଜନ୍ମେଇବା। ଆମେ ଯେତେବେଳେ ସ୍ୱର୍ଗ ଭାଷାରେ ପ୍ରାର୍ଥନା କରୁ, ଯଦି ଆମେ ଚିନ୍ତାରେ ଅଛୁ ଆଉ ସେଇ ସମୟରେ ଆମେ ସ୍ୱର୍ଗ ଭାଷାରେ ପ୍ରାର୍ଥନା କରୁ, ସେଇ ସମୟରେ ସେଇ ଚିନ୍ତା ଅଟୋମେଟିକ୍ ଆମଠୁ ଦୂର ଯାଏ। ଯେତେବେଳେ ଆମେ ସ୍ୱର୍ଗୀୟ ଭାଷାରେ ପ୍ରାର୍ଥନା କରିଥାଉ, ସେତେବେଳେ ସ୍ୱର୍ଗର ପ୍ରେଜେନ୍ସ ଆମ ଲାଇଫକୁ ଆସିଥାଏ ଆଉ ସ୍ୱର୍ଗୀୟ ବିଷୟ ଆମ ଲାଇଫରେ ହେଇଥାଏ, ଯେଉଁଟାକି ଆମେ ଆଶ୍ଚର୍ଯ୍ୟିତ ହେଇଯାଇଥାଉ। ସେମିତିଆ ସ୍ୱର୍ଗୀୟ ଭାଷାରେ ପ୍ରାର୍ଥନା କଲେ ଅଲଗା ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ଆମ ଲାଇଫରେ ହେଇଥାଏ। ତ ସେଥିପାଇଁ ବୋଲି ଆମ ଲାଇଫରେ ଆମେ ସ୍ୱର୍ଗୀୟ ଭାଷାରେ ପ୍ରାର୍ଥନା କରିବା ନିତ୍ୟାନ୍ତ ଆବଶ୍ୟକ ଅଛି।